ଦେଖନ୍ତୁ ଆମ ଦୋକାନ ବାହାରେ ଶୁଣ, ଗୋଟେ ମଦ ପିଇକି ଗୋଟେ ମଦ ପିଇକି ପଡ଼ିଛି ଗୋଟେ ଏଠି, ଜାଣିଲେ କଥା। ଚପଲ ଦୁଇଟା କିନ୍ତୁ ସାଇଡ଼୍ରେ ଥୋଇଦେଇଛି, ଚପଲ ଦୁଇଟା ସାଇଡ଼୍ରେ ଥୋଇଛି କିନ୍ତୁ ମଦ ପିଇକି ଶୋଇଛି, ଏମିତି କଥା। ଓକେ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ନମସ୍କାର, ଏବେ ଫାଇନାଲ୍ ସୋରୁମ୍ ଖୋଲା ହେବ, ଏମିତି ପାଗ ଦୋକାନ ଖୋଲା ହେଇଗଲା, ଜଷ୍ଟ ସରିଲା, ସେ ମଦ ଆଜି ଏତେ ସମୟ ହେଲା ଶୋଇଛ। ମଦୁଆ ଶୋଇଛି ଗୋଟେ ଲୋକ, ଲୋକଟା ମଦ ପିଇକି ଶୋଇଛି। ଏବେ ହେଲାଣି 12:30, ଜାଣିଲେ 10:30ରୁ ଶୋଇ, ମାନେ ସକାଳୁ ଶୋଇଲାଣି, ମୁଁ 10:00 3 ଘଣ୍ଟା ହେଲିଣି, ତଥାପି ସେ ଶୋଇଛି। ମଦ ପିଉଛ କ'ଣ ପାଇଁ, ଏମିତି କାଇଁ ହେଉଛନ୍ତି କି ଆଣିବା ଜିନିଷ। ପାଣି ଛାଡ଼ିଦେବି, ଦେଖ ମଦ ଭଲ ନୁହଁ ଯେ, ରହ ପାଣି ପକେଇଲେ ବି ଉଠୁନି, ପାଣି ପକେଇଲେ ଆଉ କ'ଣ ପାଣି ପକେଇଛୁ, ଏତେ ପାଣି ପକେଇଲ ନାଇଁ ଭାଇ, ପାଣି ପଇଲେ ବି ଉଠିବାର ନାହିଁ, ଉଠିଲା ଟେକଅପ୍ କରିବ, ହଲୁଛି ନାଇଁ ଛାଡ଼ିଦିଅ। ତ ଏବେ ହେଲାଣି 1:15, ଚାଲୁ ଯିବା ଟିକେ ଖାଇବାକୁ ଆନନ୍ଦ ବଜାର ଏଠି ପାଖରେ ଜଷ୍ଟ ଏନ୍ଏସ୍ରେ ବିଭୟ ମୁଁ ଯିବୁ, ଚାଲୁ ଯିବା ଦେଖାଇକି ଆସିବା, ଆସିଛି ବିଭୟ ମୁଁ ଯିବୁ ଖାଇବାକୁ। ସେ ଗୋଟେ ଗ୍ୟାସ୍ ଧନ୍ଦାରେ ପଶିଯାଇଛନ୍ତି, ଗ୍ୟାସ୍ ବେପାର ବି ଚାଲିଛି ତାଙ୍କର, ଗ୍ୟାସ୍ ବେପାର ଚାଲିଛି। ଏବେ ଆସିଲି ଜଷ୍ଟ ଖାଇକି, 2:30 ହେଲାଣି ଯେ ପଡ଼ିଛି ଏଠି ମଦ ପିଇକି, ଭାଇ 2:30 ହେଲାଣି ଯେ ଉଠିବାର ନାହିଁ, ସେଇଠି ପଡ଼ିଛି ହେଲେ ମଦ ପିଇକି ପଡ଼ିଛି 2:30 ହେଲାଣି, କ'ଣ କହିବା। ଏ ଛୋଟ ପିଲାଟା, କମ୍ ବୟସ ପିଲାଟା, ଆଉ ସେଇ 18-19 ବର୍ଷ ପିଲାଟା, ଜାଣିଲେ ଏମିତି କଥା। ମାନେ ମୁଁ ଏଇ ପାଖାପାଖି ଯେଉଁ ସାହି ଲୋକଙ୍କୁ ପଚାରୁଥିଲି, ମୁଁ କେତେ ସମୟ ପଡ଼ିଲାଣି, କହିଲା 5:00 ଭୋର 5:00 ପଡ଼ିଲାଣି ଏଠି ପଡ଼ିଛି, ଭୋର 5:00 2:30 କେତେ ହେଲାଣି, 2:24 ହେଲାଣି ଭଗବାନ। କିନ୍ତୁ ସିଏ ମଦ ପିଇକି ପଡ଼ିଛି, କିନ୍ତୁ ସିଏ ଗୋଟାଏ କାମ ଠିକ୍ କରିଛି, ଚପଲଟା ଦେଖନ୍ତୁ ସାଇଜ୍ କରି ଧୋଇଦେଇଛି ଚପଲଟା, ଆଉ ନିଜେ ଏଠି ଗଡ଼ୁଛି, କ'ଣ କରିବା ଛାଡ଼। ଏ ଭାଇ କେଉଁ ମଦ ପିଇଛି, ଏ ଭାଇ ସେ ଶୋଇଲାଣି ସକାଳୁ, ମାନେ ଇଏ 4:00 ହେଲାଣି ତ ନିଦ ଭାଙ୍ଗୁନି, ସେ ଶୋଇଛି ସେଠି ଭଗବାନ, ଭାଇ ହଲୁଛି ପୁଣି ଶୋଇ ପଡ଼ୁଛି ଭଗବାନ। କ'ଣ ଏ ଶୋଇଛ, ଏତେ କ'ଣ ସକାଳୁ ଶୋଇଲାଣି ଏଠି କାଇଁ ଶୋଇଛ, ପାଣି ପିଇବ କ'ଣ ପିଇଛ, ଏମିତି ତମେ ନିଶା ଖାଇଛ ଯେ ଶୋଇଛ ଯେ ଉଠୁଛ ଏବେ, ପାଣି ପିଇବ ଭାଙ୍ଗିଲା
କେତେଟା ଶୋଇଲଣି? ନିଦ ଭାଙ୍ଗିଲା କେତେଟା ଶୋଇଲଣି? କୋଉ ମାଲ ପିଆ ହେଇଥିଲା ଏଟା? ତଥାପି ସେ ଛାଡ଼ିନି ହଲୁ ଜମି ଆଉ ଘର କୋଉଠି? କୋଉ ମେଡିକାଲ? ସବ ମେଡିକାଲ ଇଆଡ଼େ କୋଉଠି ଆସିଲା? ଦେଖ ପିଇଥିଲ କ'ଣ? ପିଇଥିଲ କ'ଣ? ନିଶା ହେଇକି ଶୋଇଥିଲ ସମୟ କ'ଣ ପିଇଥିଲ? ମଦ ପିଇଥିଲ? ଆଉ ପିଇବ ପାଣି? ଭଗବାନ ମେଡିକାଲ କେନ୍ଦ୍ରାପଡ଼ା ଘର ସେ ଟିକେ ଚଲେଇଛି ଏଇଟା ଖୋର୍ଦ୍ଧାରେ ତମେ ଆସିକି ପହଞ୍ଚିଲ କେମିତି? ନିଅ ଦିଟା ରଖିଥା, ବୋତଲ ରଖିଥା, ବୋତଲ କ'ଣ ଚାଲିବ ନା? ପିଅ ପାଣି କଥା, ପିଇ ସାର, ପିଇ ସାର, ପିଅ କଥା ସେତିକି ପିଅ ହଉଛନ୍ତି ପିଅ ଆଉ ଯିବ ଟି ଘରକୁ? ଘରକୁ ଯିବ ଟି? କେନ୍ଦ୍ରାପଡ଼ା ଯିବ କେମିତି? ନା ମୋବାଇଲ ବୋଲି ମୋ କାନ ଥିଲା, ମୋବାଇଲ ଫୋବାଇଲ ଥିଲା ତମ ପାଖରେ? ଫୋନ କଟା ଗଲା? ଆଉ ତମେ କେତେବେଳୁ ଆଇଲଣି ଏଠି? ରାତିରୁ ରାତିରୁ ଆଇଲଣି? ରାତି ଦୁଇଟାରୁ ସେଇଠି ଶୋଇଛ? ଭଗବାନ ତା ପିଇଥିଲ କ'ଣ? ଏମିତି କୋଉ ରିସା ତମେ ଖାଇଥିଲ ଯେ ଏତେ ସମୟ କ'ଣ ଶୋଇଛ? ପାଉଁଶଟା ସେ ନିଆ ଲାଗୁ କି ଜଣେ ଶୋଉଥିଲା ଏଠି, ତମେ ଆସି ଶୋଇଛ ତା ଜାଗାରେ? ଗାମୁଛା କାଢ, ଗାମୁଛା କାଢ, ହଉଛ କି ସବୁ? କେନ୍ଦ୍ରାପଡ଼ା କୋଉଠି ଘର? ଭଲ କ୍ୟାକୁ ଧୁଆ ଭଲ ଭଲ ଏମିତି କୋଉ ନିଶା ଖାଇଥିଲା ତମେ? ମାନେ ଏତେ ଘଣ୍ଟା ଖୁଆଇଥିଲା ତ ମୁଁ ନା କ'ଣ ଏଇ ଲେଖା ହେଇଛି? ରାଧାକୃଷ୍ଣ ହଁ ନା କ'ଣ ଲେଖା ହେଇଛି ଗୋଟେ? ଭଗବାନ ମଦ ପିଇକି ଗଡ଼ିକି କ'ଣ ଲେଖିଛି? ଚୁଟିରେ ଲାଗିଛି ସବୁ କ'ଣ ପାଉଛ? କେନ୍ଦ୍ରାପଡ଼ା ଘର କୋଉଠି ତମର? କେନ୍ଦ୍ରାପଡ଼ାରେ ଘର କୋଉଠି? ପଟ୍ଟାମୁଣ୍ଡେଇ ଘର ତମର? ପଟ୍ଟାମୁଣ୍ଡେଇ ହଁ ବା ଭସ୍ମ କେତେ କିଏ ତମକୁ ଦେଖିକି ଗଲେ ଏଠି ବସ ପକା କୋଉଠି ପିଇଥିଲ ମାର କାଲି? କିଏ କିଏ ପିଉଥିଲ ସାଙ୍ଗରେ? କିଏ କିଏ ଥିଲେ ମନେ ହେଉଛି? ନା ମନେ ପଡ଼ୁନି, ମନେ ପଡ଼ୁନି କ'ଣ ମଦ ନା ଆଉ କ'ଣ? ପାଉଡ଼ର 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 ନା ମଦ? ମଦ ଦେଶୀ ନା ବିଦେଶୀ? ସେ ହାତ ପୋଛଟି ଲାଗିଛି ଏପଟେ ଏପଟେ ସାର୍ଟ ଏଇ ସାର୍ଟ ଗଞ୍ଜି ଉପରେ। କେନ୍ଦ୍ରାପଡ଼ା ଘର ପଟ୍ଟାମୁଣ୍ଡେଇ ଘର ପଟ୍ଟାମୁଣ୍ଡେଇକି ବୋଧେ ପଳେଇ ଯାଇଛ ତମେ? ଏମ୍ସ ରେ ତମର କିଏ ଅଛନ୍ତି? ଏମ୍ସ ରେ କିଏ ଅଛନ୍ତି ସେଇଟା ହିଁ ମନେ ନାହିଁ? ଯାହା ହଉ ବଢିଆ ବଢିଆ।
ପେସେଣ୍ଟ ଛାଡ଼ିକି ପଳାଇଛ ତମ ଘରେ ଖୋଜୁଥିବ ତ ଆସିଲ କାହା ସହିତ କାହା ସହିତ ସବୁକୁ ଯିବ ଏଇପଟେ ସେଇପଟେ ଠିଆ ହେଲେ ଆରପଟକୁ ଯାହା ସେପଟକୁ ଚାଲିଛନ୍ତି ନବ କିଏ ବସ୍ ପଇସା ଅଛି ବସ୍ରୁ ପଇସା ଅଛି ଆଉ ଯିବ କେମିତି ସେଇଠି ମିଳୁଛି କେଉଁଠିକି ଯିବ ଏଇଠି 10 ଟଙ୍କାରେ ପକେଇ ଦେଇକି ଯା ଉଡ଼ିକି ଯା ଯା 10 ଟଙ୍କା ମିଳିଥିଲେ 20 ଟଙ୍କା ମିଳିଲା ଡାଟ ପଳାଅ ରୁହନି ପାଣି ପିଆ ଷ୍ଟାଇଲ ତ 40 ପିଆ ଷ୍ଟାଇଲ ତମେ କହୁଛ ତ ପାଣି ପିଆ ଷ୍ଟାଇଲ ଜଣାପଡ଼ୁ ତ ମୋତେ ପୁଛ 30-40 ଦେଶୀ ପାଣି ବୋତଲ ନେଇକି ଯାଅ ନେଇ ଆସ ବୋତଲ ସାଙ୍ଗରେ ଫିପିରେ ଭରିଦେଇକି ନେଇକି ଯାଅ ଆଉ ବସି ପଡ଼ ଟିକେ ଆଉ ଟିକେ ମୁଣ୍ଡ ଥଣ୍ଡା ହଉ ବସି ଯା ଟିକେ ହଁ ପଳ ହଁ ଚପଲ ଥୋଇକି ଶୁଅ ଭଲ ବୁଦ୍ଧିଜ୍ଞ ତମର ମଦ ପିଇବାକୁ ପୁଣି ଯିବୁ ଯା ପଇସା ଦେବୁ ତୁ ଘରକୁ ଯିବୁ ତୁ କ'ଣ ମଦ ପିଇବାକୁ ଯାଉଛୁ କେନ୍ଦ୍ରାପଡ଼ାର କହୁଛି ତା ପଇସା ଦେଲି ଗାଁକୁ ଯାଏ ବୋଲି ସେ ଯାଉଛି ଇଆଡ଼େ ନିଅ ତମ ପଇସା ନିଅ ପଇସା ତମର ପଇସା ବାଣ୍ଟୁଛ ଅଧିକ ପଇସା ହେଇଗଲାଣି ନା ସେଠି ଅଧିକ ପଇସା ହେଇଗଲାଣି ତ ପଇସା ବାଣ୍ଟୁଛି ପଇସା ଦେବାକୁ ତ ଯିବ କ'ଣ ସେ ମଦ ପିଇବ ମଦ ପିଇବାକୁ ଯାଉଛି ହଁ ଉପଯୁକ୍ତ ପଇସା ତମର ପୁଣି ପଳାଇଲେ ତମେ ମାଗିଲି ତେବେ ସେଥିପାଇଁ ଏବେ ତାକୁ ଆମ ସେ କାର୍ତ୍ତିକ ହେଇଥିଲେ ନେ 20 ଟଙ୍କା ତୁ କହୁଛୁ କେଉଁଠୁ କ'ଣ ଚାକିରି କରୁଛୁ ଭୁବନେଶ୍ୱର ଯା ସମ୍ପଳା ସମ ହସ୍ପିଟାଲ ଚାକିରି କରୁଛୁ ବୋଲି କହିଲା କେନ୍ଦ୍ରାପଡ଼ା ତାଙ୍କର ପଟ୍ଟାମୁଣ୍ଡେଇ ଇଏ ଘର କହୁଛୁ ତ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ତାଙ୍କର ତାକୁ ଫେରା ଦେଲେ ତାକୁ ଦେଲା କାଟିକି 100-120 ଟଙ୍କା ଦେଲେ ତାକୁ ଏଇ ସାଇଟ୍ରେ ଆମର କ'ଣ ଦେଶୀ ମଦ ବିକ୍ରି ହେଉଛି ସାଇଟ୍ରେ ବୁଝିଲେ ଫେରେ ବିକ୍ରି ହେଉଛି ଆମର କ'ଣ ଗଲା ସେ ବିଷୟରେ ତାଙ୍କୁ ମୁଁ କହିଲି ଯାହା ଘରକୁ ସେ ଘର ଦେଉଛି ତମ ସାଇ ଆଡ଼େ କହିଲେ ହଁ ମୁଁ ପଇସା ଦେ ଏମିତି ଭଲ କାମ ବହିଛି ତୁ ତୁ ଛଡ଼କୁ ସାହାଯ୍ୟ କର ତୁ ଘରକୁ ଯିବୁ ତୁ ମଦ ବିକ୍ରି ଦେବୁ ତୁ ପଇସା ତୋତେ ଚାଲ ଘର ଆସି ଚାଲିଛି ରାତି ଦୁଇଟାରେ ଆସିକି ଶୋଇଛି ସେ ତାଙ୍କୁ ମରିଯାଇଛି ତୁ କାମ ଅଛି ଏମିତି ଲାଇନ ର ଭଗବାନ ପ୍ରସାଦ ଟିକେ ପାଇବ ବୋଲି ପୁରା ଘରୁ ଖାଉନାହାନ୍ତି ରହୁଛନ୍ତି ଆଉ ଜୋର ଲାଇଟ୍ ହଉନି ଏତିକି ହେବ ଲାଇନ କଟିଲେ ନେଇକି 8 ଘଣ୍ଟା ଜଳେଇ ଦେବ ଚାର୍ଜରେ କ୍ୟାଣ୍ଡେଲ କିଣିବାକୁ ଆଇଛୁ ସବୁ ଭେରାଇଟିର କ୍ୟାଣ୍ଡେଲ ନା ଏଇଟା ଖୋଳ ଗରା ପବନ ଅଧିକ ଜିନିଷ କମ ଏଇଟା ବିଲିଂ କରିଦେବି ଏବେ ଲାଇଟ୍ 2ଟା ଆସିଥିଲା ଲାଇଟ୍ ଗୋଟେ ଏଠି ଲାଗିଗଲା ଯେଉଁଟା ଦୋକାନରେ ରହିବ ଆଉ ଗୋଟେ ସେଇଟା ଲାଗିଛି ସେଇଟା ମୁଁ ଘରକୁ ନେବି କିନ୍ତୁ ଏଇଟା ଚାର୍ଜ ହେଇଯିବ ସେଇଟା ସେଥିପାଇଁ ଚାର୍ଜ ବସିଯାଉ ଚାର୍ଜ ହେଇଯାଉ ସେ ସମୟ ତା'ପରେ ଟ୍ରାନ୍ସଫର୍ ହେଇଯିବ ଇଲେକ୍ଟ୍ରିସିଟି ସେ ଇଲେକ୍ଟ୍ରିଟି ହୋଲ୍ଡର୍ଟା କାମ କରିନି ବୋଲି ସ୍ଲୋ ଲାଇଟ୍ ହେଉଛି ଟ୍ରାନ୍ସଫର୍ ହେଇଯିବ ଆଉ ଟିଭିଟା ଗୋଟେ କଥା ଟିଭିଟା ଆମର ଚାଲୁନଥିଲା କ'ଣ ଏବେ ହୋଲ୍ଡର୍ ଫୋଲ୍ଡର୍ ପକା ହେଇଥିଲା ମାନେ ଆମ ସେଠୁ କନେକ୍ସନ୍ଟା ଆସିଛି ତ ସେଇଠି ହୋଲ୍ଡର୍ଟା ଖରାପ ହେଇଥିଲା ତା'ପରେ ଏବେ ବାଣ୍ଟିକି ପୁଣି କ'ଣ ଚାଲୁ ଟିଭି ଚାଲୁଛି ଏବେ ବାତ୍ୟା ବୁଲିଲା ବାତ୍ୟା ବୁଲିବା ବାତ୍ୟା ହଁ ବରା ଗୋଟେ
ଆଲୁ ଭାଇ ଖାଇଦିଅ କଣ୍ଟ୍ରି କଣ୍ଟ୍ରି ଷ୍ଟେଟ୍ ନୁହଁ ତ ବାତ୍ୟା ପାଇଁ ସବୁ ଜିନିଷ ଅଣାହେଲା କ'ଣ କହିଲେ ସବୁ ବାତ୍ୟା ପାଇଁ ସବୁ ଜିନିଷ ମାନେ କ୍ୟାଣ୍ଡେଲ୍ ଲାଇଟ୍ ଆଉ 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 କ'ଣ ସବୁ ଯାହା ବି ସଉଦାପତ୍ର ଦରକାର ଥିଲା ସବୁ କିଣା ହେଲା ବାତ୍ୟା ପାଇଁ ସବୁ ପ୍ରିପେରେସନ୍ ସରିଲା ଠିକ୍ ଅଛି ବାତ୍ୟାକୁ ସାମ୍ନା କରିବା ଆଉ ଠିକ୍ ଅଛି ଓକେ ଆସିପାରି ଏତିକି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବେ ଟାଟା ଗୁଡ଼୍ ନାଇଟ୍ ଜୟ ଜଗନ୍ନାଥ ସମସ୍ତ ଭଲ ନୂଆ ଦେଖା ହେବା ଛାଡ଼।